ଦେଖନ୍ତୁ ଭାଇ ଆମର ପୁରା ସମତେ ଚିନ୍ତାରେ ଅଛି। ସେ ରାତି ଦିନ ଶୋଇପାରୁନି। ତଳୁ ଉପରେ ଦେଖନ୍ତୁ ତିରୁପତି ବର୍ତ୍ତମାନ ଆସିଛନ୍ତି। ସେ ମାସେ ଖଣ୍ଡେ ହେଇଛନ୍ତି ବର୍ତ୍ତମାନ ଏ ଗାଁକୁ ମନେ ପଡ଼ି କାଲିକି ପୁଣି ଚାଲିଯିବେ। କାଲିକି ଶାଶୁଘରୁ ଚାଲିଯିବେ ତାର ପାଖରୁ। ଦେଖନ୍ତୁ ମୋ ଟିକେ ଅନାନ୍ତୁ କେମିତି ଅଛି। ପୁରା ଚିନ୍ତାରେ ପଡ଼ିଛ। ପୁରା ତାର ପଛରୁ ଗୋଡ଼ରୁ ଆଗରୁ ସବୁ ଦେଖ ଲାଇଟ୍ ଆଣିଛୁ ଦେଖ ମସ୍ତ ଆମକୁ ये देखो चली जाऊँगी कहीं हाई लगी।